ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନ୍ ଯାଜପୁର ଶାଖା ପକ୍ଷରୁ 13 ଦଫା ଦାବି ପୂରଣ ନେଇ ଜିଲ୍ଲାପାଳ ଅଫିସ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଭାପତି ସବିତା ପାଢ଼ୀଙ୍କ ନେତୃତ୍ୱରେ କିଆନାଳି ଛକଠାରୁ 2000ରୁ ଉର୍ଦ୍ଧ୍ୱ କର୍ମୀ ବିଭିନ୍ନ ନାରା ଦେଇ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳ ଅଫିସ ଅଭିମୁଖେ ଆସିଥିଲେ। ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା ସହ କର୍ମଚାରୀମାନଙ୍କୁ 18,000 ଟଙ୍କା ଓ ସହାୟିକାଙ୍କୁ 9,000 ଟଙ୍କା ଆଦି ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆମେ ବିକ୍ଷୋଭ ଆଜି କରିଛୁ, ବଡ଼ ଦୁଃଖର ବିଷୟ ଆଉ ଅନୁତାପର ବିଷୟ। ଯେତେବେଳେ ଓଡ଼ିଶା ସରକାର ତାଙ୍କ ପିତା ବିଜୁବାବୁ କହୁଥିଲେ ଗାଁକୁ ସମ୍ମାନ ଆଉ ମାଆକୁ ସମ୍ମାନ, ସେଇ ନାରାରେ ଚାଲିଛନ୍ତି। ଆଜକୁ 42 ଦିନ ହେଲା ଲୋୟର PMGରେ ଆମର ସର୍ବ ଓଡ଼ିଶା ସ୍ତରରେ ସମସ୍ତ ଭଉଣୀ ବସିଛନ୍ତି। ଗୋଟେ ଗୋଟେ ଦିନ ଜିଲ୍ଲା କରି ସରକାର ଆମର 13 ଦଫା ଦାବି ଥିଲେ, କୌଣସି ଦାବିକୁ ଶୁଣୁନାହାନ୍ତି କି ଆଜି ପର୍ଯ୍ୟନ୍ତ ଆମକୁ ବି ଡାକୁନାହାନ୍ତି। ବଡ଼ ଦୁଃଖ ଆଉ ପରିତାପର ବିଷୟ, ଇଏ ସରକାର ଆମକୁ ସବୁବେଳେ ଭଣ୍ଡଉଛି। ଗତ ବର୍ଷ ଆମେ ଯେତେବେଳେ ବିକ୍ଷୋଭ କରିଥିଲୁ, ସେ ଆମକୁ ଡାକିକି କହିଥିଲେ ଆମେ ତମର ସମସ୍ତ ଦାବି ଯାହା ଯାହା ଦାବି ଅଛି ସବୁ ପୂରଣ କରିଦେବୁ। ଅଦ୍ୟାବଧି ସେ ଆମର କେବଳ ସେଇ 2000 ଟଙ୍କାଟା ଘୋଷଣା କରିଛନ୍ତି, କିନ୍ତୁ ଅନ୍ୟ କୌଣସି ଦାବି ଆମର ପୂରଣ କରୁନାହାନ୍ତି। ଆର ପରବର୍ତ୍ତୀ ପଦକ୍ଷେପ, ଯଦି ନବୀନ ସରକାର କୌଣସି କଥା ଆମର ନ ଶୁଣନ୍ତି, ଆମେ ନବୀନ ନିବାସ ଘେରାଉ କରିବୁ। ଆଉ ସବୁଠୁ ବଡ଼ ପଦକ୍ଷେପ ହେଉଛି ଆମେ ସବୁ ଅଙ୍ଗନବାଡ଼ି ସେଣ୍ଟରକୁ କାର୍ଯ୍ୟ ବନ୍ଦ କରିବୁ, ତାଲା ପକା ଆନ୍ଦୋଳନ କରିବୁ, ଅଙ୍ଗନବାଡ଼ି ସେଣ୍ଟରକୁ ଠାପ୍ କରିଦେବୁ। ପ୍ରତିବାଦ ସଭାରେ ସମ୍ପାଦିକା କଲ୍ୟାଣୀ ମହାନ୍ତି ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବକୁ ସମାଲୋଚନା କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବିପତ୍ର ନେଇକି ଆସିଛୁ, ପ୍ରଥମତଃ ଆମକୁ ସରକାର ଚାକିରିର ମାନ୍ୟତା ଦିଆଯାଉ। ଯେପର୍ଯ୍ୟନ୍ତ ସରକାର ଚାକିରିର ମାନ୍ୟତା ନ ଦିଆହେଇଛି, ସେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀକି 18,000 ଟଙ୍କା ଆଉ ସହାୟକଙ୍କୁ 9,000 ଟଙ୍କା ଦରମା ଦିଆଯାଉ, 100% ସୁପରଭାଇଜର ଦିଆଯାଉ, ମୃତକାଳୀନ ବେନିଫିଟ୍ ଦିଆଯାଉ, ତା ସହିତ ଆମକୁ ESI EPF ଲାଗୁ କରାଯାଉ, ଗ୍ରୀଷ୍ମକାଳୀନ ଛୁଟି ଦିଆଯାଉ, ଏମିତି ବିଭିନ୍ନ ପ୍ରକାର ଦାବି ନେଇକି ଆମେ ଆଜି ଏଇ ବିକ୍ଷୋଭ ପ୍ରଦର୍ଶନ କରିଛୁ। 42 ଦିନ ହେଲା ଏଇ ଶୀତ କାକରରେ ଆମର ଭଉଣୀମାନେ 30ଟା ଜିଲ୍ଲାର 30 ଦିନ ସିରିଏଲ୍ ଅନୁସାରେ ପଡ଼ି ରହିଛନ୍ତି, କିନ୍ତୁ ସରକାରଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ନାହିଁ। ଯଦି ସରକାର କୌଣସି ପ୍ରତିକ୍ରିୟା ନ ଦେଖାନ୍ତି, ତାହେଲେ ତଳସ୍ତରରୁ ପଞ୍ଚାୟତରୁ ବ୍ଲକଠୁ ଆରମ୍ଭ କରିକି ଜିଲ୍ଲାଠୁ ପର୍ଯ୍ୟନ୍ତ ଏମିତି ବିକ୍ଷୋଭ ପ୍ରଦର୍ଶନ କରାଯିବ, ତା ସହିତ ନବୀନ ନିବାସ ଘେରାଉ କରାଯିବ, ଆଉ ଏଇଟା ଲାଷ୍ଟ ଡିସିସନ୍ ଆମର। ଯେଉଁ ସରକାର ତାଙ୍କର ପ୍ରତ୍ୟେକଟି କାମ ଆମଠୁ ନେଉଛନ୍ତି, ଏଟାକୁ ଆମେ ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନ ତୁରନ୍ତ କରିକି ଦେଖାଇଦେବୁ। ଆଉ ଏ ଆନ୍ଦୋଳନ ଏମିତି ଚାଲିଛି ଚାଲିବ ଯେପର୍ଯ୍ୟନ୍ତ ସରକାର ଆମର 12 ଦଫା ଦାବିପତ୍ର ପୂରଣ ନ କରିଛନ୍ତି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।